ଦର୍ଶବନ୍ଧୁ, ଆମ ପରିବାରର କେହି ଯଦି ଜଣେ ରୋଗରେ ପଡ଼ନ୍ତି ତାହେଲେ ଆମେ ତାଙ୍କୁ ହସ୍ପିଟାଲ ନେଇ ଯାଇଥାଉ। ଆଉ ହସ୍ପିଟାଲରେ ଡାକ୍ତର ଯେତେବେଳେ ଅପରେସନ କରିଥାନ୍ତି ସେତେବେଳେ ଆମେ ଦେଖିବାକୁ ପାଆନ୍ତି ଯେ ଡାକ୍ତରମାନେ ଅପରେସନ ସମୟରେ ନୀଳ କିମ୍ବା ସବୁଜ ରଙ୍ଗର ଆପ୍ରନ୍ ପିନ୍ଧିଥାନ୍ତି। ତେବେ ଆମ ମନକୁ ନିଶ୍ଚୟ ଆସୁଥିବ, ଦୁନିଆରେ ଅନେକ ପ୍ରକାରର ରଙ୍ଗ ରହିଛି, ଡାକ୍ତରମାନେ କାହିଁକି ସବୁଜ କିମ୍ବା ନୀଳ ରଙ୍ଗର ଆପ୍ରନ୍ ବାଛିଥାନ୍ତି। ତେବେ ଆମେ ଆପଣଙ୍କୁ ଆଜି କହିବୁ ଡାକ୍ତରମାନେ ନୀଳ କିମ୍ବା ସବୁଜ ରଙ୍ଗ କାହିଁକି ବାଛିଥାନ୍ତି। ହସ୍ପିଟାଲ ବେଡ୍‌ରେ ଯେତେବେଳେ ରୋଗୀ ଥାନ୍ତି ଡାକ୍ତରମାନେ ଧଳା ଆପ୍ରନ୍ ପିନ୍ଧି ରୋଗୀଙ୍କୁ ଦେଖିଥାନ୍ତି, କିନ୍ତୁ ଅସ୍ତ୍ରୋପଚାର ସମୟରେ ଧଳା ରଙ୍ଗର ଆପ୍ରନ୍ ପିନ୍ଧି ନଥାନ୍ତି, ସେମାନେ ସବୁଜ କିମ୍ବା ନୀଳ ରଙ୍ଗର ଆପ୍ରନ୍ ପିନ୍ଧିଥାନ୍ତି। ଦର୍ଶବନ୍ଧୁ, ଆପଣ ଥରେ ଖାଲି ଅନୁମାନ କରନ୍ତୁ, ଯଦି ଆପଣ ଆଲୋକରୁ ଏକ ଅନ୍ଧାର କୋଠରୀକୁ ପ୍ରବେଶ କରନ୍ତି ତେବେ ଆପଣ ନୀଳ କିମ୍ବା ସବୁଜ ରଙ୍ଗର ଦେଖନ୍ତି, ତେବେ ଏହା ଆଖି ଏବଂ ମନ ପାଇଁ ଅତ୍ୟନ୍ତ ଆରାମଦାୟକ ଅନୁଭବ କରେ। ସେହିପରି ଅପରେସନ ଥିଏଟରର ଡାକ୍ତରମାନେ ସବୁଜ ଏବଂ ନୀଳ ରଙ୍ଗ ଦେଖି ମନକୁ ଶାନ୍ତ କରନ୍ତି। ଅପରେସନ ସମୟରେ ଡାକ୍ତରମାନଙ୍କର ଧ୍ୟାନ ଲାଲ ରଙ୍ଗ ଉପରେ ଥାଏ। ଯଦି ଅପରେସନ ସମୟରେ ଡାକ୍ତରମାନେ ଧଳା ଆପ୍ରନ୍ ପିନ୍ଧି ଅପରେସନ କରିଥାନ୍ତି ତାହେଲେ ଧଳା ଆପ୍ରନ୍ ଉପରେ ରକ୍ତର ଛିଟା ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ସବୁଜ କିମ୍ବା ନୀଳ ଆପ୍ରନ୍ରେ ରକ୍ତର ଛିଟା ପଡ଼େ ତାହେଲେ ଏହା କଳା ହୋଇଯାଇଥାଏ। ତେଣୁ ଯଦି ସବୁଜ କିମ୍ବା ନୀଳ ଆପ୍ରନ୍ ଉପରେ ରକ୍ତ ଥାଏ ଫଳସ୍ୱରୂପ ରକ୍ତଦାଗ ଦୃଶ୍ୟମାନ ହୁଏ ନାହିଁ ଏବଂ ରୋଗୀ କିମ୍ବା ଡାକ୍ତରଙ୍କ ଉପରେ ମାନସିକ ପ୍ରଭାବ ପଡ଼େ ନାହିଁ। ସେଇଥିପାଇଁ ତ ଅପରେସନ ଥିଏଟରର ପରଦା କିମ୍ବା ଅପରେସନ ଟେବୁଲ ସବୁ ସବୁଜ ହୋଇଥାଏ। ତେବେ ଏଥିପାଇଁ ଅସ୍ତ୍ରୋପଚାର ବେଳେ ଡାକ୍ତରମାନେ ନୀଳ କିମ୍ବା ସବୁଜ ରଙ୍ଗର ଆପ୍ରନ୍ ପିନ୍ଧିଥାନ୍ତି। ପୂର୍ବରୁ ଡାକ୍ତରମାନେ ଧଳା ଆପ୍ରନ୍ ପିନ୍ଧୁଥିଲେ, କିନ୍ତୁ ଏହାପରେ ନୀଳ କିମ୍ବା ସବୁଜ ରଙ୍ଗର ଆପ୍ରନ୍ ପିନ୍ଧି ଅସ୍ତ୍ରୋପଚାର କରୁଛନ୍ତି ଡାକ୍ତର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।